ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ବର୍ଷା ସନ୍ଧ୍ୟା ପାଗରେ ମନ ହେଇଛି ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ତେଲ ଗରମ ହେଇଗଲାଣି, ଚିକେନ୍ ବି ରେଡ଼ି ଆଉ ମସଲା ବି ରେଡ଼ି ହେଇଯାଇଛି। ପୁରା ସବୁ ଆଇଟମ୍ ଆସି ଥୁଆ ହେଇଛି। ଚିକେନ୍କୁ ଏବେ ମ୍ୟାରିନେଟ୍ କରାହେଉଛି ଆଉ ମସଲାରେ ପଡ଼ିଛି କର୍ଣ୍ଣଫ୍ଲାୱାର ପାଉଡ଼ର, ମଇଦା, ଅଦା ରସୁଣ ପେଷ୍ଟ ପଡ଼ିକିନା ପୁରା ମ୍ୟାରିନେଟ୍ ହେଇକିନା ପୁରା ମୋ ସ୍ତ୍ରୀ ପୁରା ରେଡ଼ି କରିକିନା ରଖିଛି। ଆଉ ଏବେ ତେଲ ଗରମ ହେଇଗଲାଣି ପୁରା। ଆଉ ତେଲ ଗରମ ହେଇଯିବା ପରେ ତାର ଚିକେନ୍ ପକାଇବା। ଗୋଟେ ଗୋଟେ ପିସ୍ ପକେଇ ତାକୁ କିଛି ସମୟ ପାଇଁ ତେଲ ଗରମ ତେଲରେ ଛାଡ଼ିଦେବା। କିଛି ସମୟ ପରେ ଛାଡ଼ିଦେଲା ପରେ ଚିକେନ୍, ଆଜି ସନ୍ଧ୍ୟାରେ ଚିକେନ୍ ପକୋଡ଼ାର ମଜାଟା ଆସିଯିବ, ଚିକେନ୍ ପକୋଡ଼ାଟା ବନିଗଲା ପରେ ଖାଇବାରେ। ଆଉ ଚିକେନ୍ ପକୋଡ଼ା ସମସ୍ତଙ୍କୁ ତ ବହୁତ ଭଲ ଲାଗେ। ଆଜି ମୁଁ କହିଲି, ସନ୍ଧ୍ୟାରେ ଖାଲି ବସିଛେ, ଗୋଟେ ଚିକେନ୍ ପକୋଡ଼ା ହେଇଯାଉ। ମୋ ସ୍ତ୍ରୀ କହିଲା, "ହଉ, ଚିକେନ୍ ଆଣ, ଆଜି କରିକିନା ରେଡ଼ି କରିଦେବା।" ଆଉ ଦେଖ, ଚିକେନ୍ଟା ପୁରା ପଡ଼ିକିନା ତେଲରେ ପୁରା କ୍ରିପ୍ସି ଟାଇପ୍ର ହେଇଗଲାଣି। ଆଉ କ୍ରିପ୍ସି ହେଇଗଲେ, ଟିକେ ମୁଡ଼ମୁଡ଼ ଆସିଲେ ତାର ଟେଷ୍ଟଟା, ମଜାଟା ବହୁତ ଭଲ ଆସେ। ଆଉ ଦେଖିବ, ଚିକେନ୍କୁ ଏମିତି ପକେଇ ଦେଇ 5-7 ମିନିଟ୍ ଛାଡ଼ିଦେଲା ପରେ ପୁଣି ଚିକେନ୍କୁ ଅପୋଜିଟ୍ ସାଇଡ଼୍ଟା, ତଳ ପଟଟା, ଉପର ପଟଟାକୁ ପୁଣି ତଳକୁ କରିଦେବ, ତଳ ପଟଟା ଉପରକୁ କରିଦେବ। ତାର କ'ଣ ହେବ ନା, ସବୁ ପାଖରେ ତେଲରେ ଟିକେ କ୍ରିପ୍ସି କ୍ୱାଣ୍ଟିଟିଟା ଭଲସେ ପଶିବ। ଆଉ ତେଲଟାରେ ଭଲସେ ଫ୍ରାଏ ହେଇଗଲେ ତାର ମଜା ଆସିବ। ହେଇଗଲାଣି ଏବେ ଚିକେନ୍ ଚିକେନ୍ ପକୋଡ଼ା ରେଡ଼ି ହେଲାଣି। ଆଉ ତାକୁ ଛାଣିକିନା ରଖିଦେବା। ତାକୁ ପ୍ଲେଟ୍ରେ ରଖିଦେବା, ସଜେଇଦେବା ଉଠେଇକିନା। ଆଉ ଟିକେ କିଛି ସମୟ ରଖିଦେବେ। ପୁରା ତେଲଟା ନିଗିଡ଼ି ଗଲା ପରେ ଚିକେନ୍ ପକୋଡ଼ାକୁ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ରଖିଦେଇକିନା ତା ଦେହରେ ଖାଇବା ପାଇଁ ଟିକେ ପ୍ଲେଟ୍ରେ ଦେଖ, କେତେ ବଢ଼ିଆ ସେ ସଜା ହେଇଯାଇଛି। ମୋ ସ୍ତ୍ରୀ ସଜେଇ ଦେଇଛି ଆଜି। ତା ଦେହରେ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ପିଆଜ ଦେଇକିନା ଆହୁରି ତାର ଟେଷ୍ଟଟା ବଢ଼ାଇବା ପାଇଁ, ଏନହାନ୍ସ ପାଇଁ ପ୍ରିପାରେସନ୍। ଚାଲ ଖାଇକି ଦେଖିବା, ଆଜିର ସନ୍ଧ୍ୟାରେ ବର୍ଷା ପାଗରେ ଚିକେନ୍ ପକୋଡ଼ାର ମଜା କେମିତି ଆସୁଛି। ଖାଇବା ଖାଇକି ୱା, ମଜା ଆସିଗଲା। ସ୍ତ୍ରୀ ହାତର ପକୋଡ଼ା ସନ୍ଧ୍ୟା ବର୍ଷାରେ, ବର୍ଷା ସନ୍ଧ୍ୟା ବର୍ଷା ପାଗରେ ଚିକେନର ମଜା ଆସିଗଲା।